ଜଣା ଅଜଣା ଜଣା ଅଜଣା। ବେଦ ଯାହା ନ କହେ ମୁଖେ, ପ୍ରାଣୀ ତାହା କରେ ଆତ୍ମସୁଖେ। ଅର୍ଥାତ୍ ଶାସ୍ତ୍ର ନିୟମକୁ ନ ମାନି କର୍ମ କଲେ ତାହା କେବେ ମଙ୍ଗଳକାରକ ହୋଇନଥାଏ। ସେଥିପାଇଁ ଋଷିମାନେ ଯାହା ବିଧିବିଧାନ ବର୍ଣ୍ଣନା କରିଛନ୍ତି ତାକୁ ଅନୁକରଣ କରି କର୍ମ କଲେ ଆଗକୁ ବିପଦ ଆସିନଥାଏ। କେଉଁ କେଉଁ କର୍ମ କରିବା ଉଚିତ ଆଉ କେଉଁ କେଉଁ କର୍ମ ନ କରିବା ଉଚିତ, ଆସନ୍ତୁ ଜାଣିବା। ସୂର୍ଯ୍ୟ ଉଦୟ ହେବା ସମୟ ପରଠାରୁ ଶୟନ କରିବା ଅନୁଚିତ। ଏହାଦ୍ୱାରା କେବଳ ସ୍ୱାସ୍ଥ୍ୟର ଅବନତି ଘଟିଥାଏ। ଦିବସରେ ରତି କ୍ରୀଡ଼ା ଅର୍ଥାତ୍ ସ୍ତ୍ରୀ ପୁରୁଷ ମିଳନ କରିବା ଅନୁଚିତ। ଏହାଦ୍ୱାରା ଆୟୁଷ ହାନି, ଅଣ୍ଡକୋଷ ଏବଂ ଅନ୍ତକୋଷ ବୃଦ୍ଧି ହୋଇଥାଏ। ସନ୍ଧ୍ୟା କାଳରେ ଅନ୍ନ ଭୋଜନ କରିବ ନାହିଁ। ଏହାଦ୍ୱାରା ଅଜୀର୍ଣ୍ଣ ରୋଗ ସୃଷ୍ଟି ହୁଏ। ଭିକାରୀମାନଙ୍କୁ ଦାନ ନ ଦେଇ ଫେରାଇ ଦେବ ନାହିଁ। ଏହାଦ୍ୱାରା ଅଶାନ୍ତି ସୃଷ୍ଟି ହୋଇଥାଏ। କୌଣସି ବ୍ୟକ୍ତିଙ୍କୁ ଆହାରରେ ପକ୍ଷପାତିତା କରିବ ନାହିଁ। ଏହା କଲେ ଭବିଷ୍ୟତରେ ନର୍କ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ। ଖାଇସାରି ଚଲାବୁଲା କରିବ ନାହିଁ। ଏହା କଲେ ବାୟୁ ବୃଦ୍ଧି ହୋଇଥାଏ। ପରଧନକୁ ଚୋରି କରିବ ନାହିଁ, କାରଣ କୌଣସି ସମୟରେ ବି ସେହି ଚୋରି ଧନର ପରିଶୋଧ କରିବାକୁ ପଡ଼ିଥାଏ। ପର ସ୍ତ୍ରୀର ସୌନ୍ଦର୍ଯ୍ୟ ଦେଖି ତାଙ୍କୁ ପାପ ଦୃଷ୍ଟିରେ ଚାହିଁବ ନାହିଁ। ମିଥ୍ୟା ସାକ୍ଷୀ ଦେବ ନାହିଁ। ଏପରି କଲେ ପରଜନ୍ମରେ ମୂକ ହେବାକୁ ପଡ଼ିଥାଏ। ଦିବସରେ ଅଧିକ ଶୟନ କରିବ ନାହିଁ। ଏହାଦ୍ୱାରା ଶରୀର ଦୁର୍ବଳ ହୋଇଯାଇଥାଏ। ନିଶାଦ୍ରବ୍ୟ ଯଥା ମଦ, ଗଞ୍ଜେଇ, ଅଫିମ, ବିଡ଼ି, ସିଗାରେଟ୍ ଅଧିକ ଖାଇବ ନାହିଁ। ଏହା ସେବନ କଲେ ଶରୀରରେ ଅତ୍ୟଧିକ କଫ ସୃଷ୍ଟି ହୋଇଥାଏ। ଅତି ଅନିଦ୍ରା ହେବ ନାହିଁ ବା ଅଧିକ ଶୟନ କରିବ ନାହିଁ। ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ। ମିଥ୍ୟା ସାକ୍ଷୀ ଦେବ ନାହିଁ। ଏପରି କଲେ ପରଜନ୍ମରେ ମୂକ ହୋଇ ଜନ୍ମ ନେବାକୁ ପଡ଼ିଥାଏ। ଦେବାଳୟରେ ନ୍ୟାୟର ବିଚାର ବେଳେ ମିଥ୍ୟା କହିବ ନାହିଁ। ପରଜନ୍ମରେ ବାଦୁଡ଼ି ହୋଇ ଜନ୍ମ ନେବାକୁ ପଡ଼ିଥାଏ। ଘରର ଉତ୍ତର ଦିଗକୁ ଏବଂ ପଶ୍ଚିମ ଦିଗକୁ ମୁଣ୍ଡ ଦେଇ ଶୋଇବ ନାହିଁ ଏବଂ ଖାଇବ ବି ନାହିଁ। ପୂର୍ବ ଦିଗକୁ ମୁହଁ କରି ଝାଡ଼ା ଫେରିବ ନାହିଁ କିମ୍ବା ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ପରିସ୍ରା କରିବ ନାହିଁ।